শুণ গো গিরিজা তু অনন্তরে তুমে শুণ গো গিরিজা একদিনে সভা করি দশরথ রাজা যে বসিছন্তি বসিছন্তি একদিনে সভা করি দশরথ রাজা যে বসিছন্তি বসিছন্তি এ সময় বসিছন্তি বসিছন্তি সময়ে মিলিলে বিশ্বামিত্র জ্যোতি যে বসিছন্তি বসিছন্তি মুনিঙ্কি দেখিন বহু মান ধর্ম কলে মুনিঙ্কি দেখিন বহু মান ধর্ম কলে আদর আসন যে পদাসন দেই মান কলে যে কি কারণে আসন যে পদাসন দেইবা কি কারণে বিজে কল মোহরি ভুবনে যে কি কারণে বিজে কল মোহরি ভুবনে যে কি কারণে হে মুনিবর প্রকাশ করন্তু কি কারণে ଆପଣଙ୍କ আগমନ ହେଲା ବିଶ୍ୱାମିତ୍ର କହୁଛନ୍ତି ଶୁଣ ଅନୁପବରା ବିଶ୍ୱାମିତ୍ର କହୁଛନ୍ତି ଶୁଣ ଅନୁପବରା ଆମେ ନେଇ ଆସିଅଛୁ ତୋବେ କୁମର ଯେ ସିଦ୍ଧବନେ ଆମେ ନେଇ ଆସିଅଛୁ ତୋବେ କୁମର ଯେ ସିଦ୍ଧବନେ সিদ্ধবনে যজ্ঞ করুଛନ୍ତି মুনি মানে যে সিদ্ধবনে ସେ ଯଜ୍ଞ ରକ୍ଷା କରିବେ ତୁମେ କୁମାର ସେ ଯଜ୍ଞ ରକ୍ଷା କରିବେ ତୁମେ କୁମାର ନଷ୍ଟ କରୁଛନ୍ତି ତହି ଅନେକ ସୁର ଯେ ତାଙ୍କୁ ମାରି ଯଜ୍ଞ କରୁଛନ୍ତି ଅନେକ ସୁର ଯେ ତାଙ୍କୁ ମାରି କିରତି ରଖିବେ ତିନି ପୁରୀଏ ତାଙ୍କୁ ମାରି କିରତି ରଖିବେ ତିନି ପୁରୀ ଯେ ତାଙ୍କୁ ମାରି ରାଜା ମୁନିମାନେ ଯଜ୍ଞ ଆରମ୍ଭ କରିଛନ୍ତି ତଳେ ରାକ୍ଷସମାନେ କେତେ ଉପଦ୍ରବ କରୁଛନ୍ତି ସେଥିପାଇଁ ଆସିଅଛି ମୁଁ ରାମ ଲକ୍ଷ୍ମଣ ନେବା ପାଇଁ ଶୁଣି ଦଶରଥ ରାଜା ସ୍ତବ ହୋଇଲେ ଶୁଣି ଦଶରଥ ରାଜା ହୋଇଲେ ଚିତ୍ର ପିତୁଲ ପରାଏ ହୋଇ ନ ରହିଲେ ଯେ ସେ ନରେଶ ଚିତ୍ର ପିତୁଲ ରହିଲେ ଯେ ସେ ନରେଶ ঊର୍ଦ୍ଧ ମୁଖୁ ଛାଡ଼ିଲେ ନିଶ୍ୱାସ ଯେ ସେ ନରେଶ ତମକୁ ଛାଡ଼ିଲେ ନିଶ୍ୱାସ ଯେ ସେ ନରେଶ ରାଜାର ବିକଳ ଦେଖେ ବସେ ରାଜାର ବିକଳ ଦେଖି ବଶିଷ୍ଠ କହିଲେ ନୃପବର
ଦଶରଥ ବୋଲୁଛନ୍ତି ଶୁଣ ମୁନି ମୋର ଦଶରଥ ବୋଲୁଛନ୍ତି ଶୁଣ ମୁନି ମୋର ବେଣୀ ଡୋଲା ଅଟନ୍ତି ଯେ ଏ ଦୁଇ କୁମାର ଯେ ଧନୁ ଧରି ନିରୋଲା ଉଡ଼ନ୍ତି ମୋ ଏ ବେଣୀ କୁମାରରେ ଧନୁ ଧରି ନ ଜାଣନ୍ତି କୁମାରେ ମୋହରି ଯେ ଧନୁ ଧରି ଜନନୀ ମାନଙ୍କର ଯେ ନୟନ ପ୍ରତିମା ଜନନୀ ମାନଙ୍କର ନୟନ ପ୍ରତିମା ଉଡ଼ିଲାଣି କର ସୁଖ ସୀମା ଯେ ଏତେ କହି ଉଡ଼ିଲାଣି କର ସୁଖ ସୀମା ଯେ ଏତେ କହି ରାମ ଲକ୍ଷ୍ମଣ ମୁନିଙ୍କି ସମର୍ପିଲେ ନେଇ ଯେ ଏତେ କହି ରାମ ଲକ୍ଷ୍ମଣ ମୁନିକି ସମର୍ପିଲେ ନେଇ ଯେ ଏତେ କହି ପିତାଙ୍କ ବିକଳ ଦେଖି ଶ୍ରୀରାମ ଲକ୍ଷ୍ମଣ ପିତାଙ୍କ ବିକଳ ଦେଖି ଶ୍ରୀରାମ ଲକ୍ଷ୍ମଣ ପ୍ରବୋଧ କରିକ ହନ୍ତି ଧରି ଧନୁର୍ବାଣ ଯେ ତହୁଁ ଗଲେ ପ୍ରବୋଧ କରିକ ହନ୍ତି ଧରି ଧନୁର୍ବାଣ ଯେ ତହୁଁ ଗଲେ ମାତା ମାନଙ୍କୁ ପ୍ରବୋଧ କରିଣ କହିଲେ ଯେ ତହୁଁ ଗଲେ ମାତା ମାନଙ୍କୁ ପ୍ରବୋଧ କରି ନ କହିଲେ ଯେ ତହୁଁ ଗଲେ ମାତା ମାନଙ୍କୁ ପ୍ରବୋଧ କରି ରଘୁବୀର ମାତା ମାନଙ୍କୁ ପ୍ରବୋଧ କରି ରଘୁବୀର ବେନି ଭାଇ ଚଲିଗଲେ ମୁନିର ସଙ୍ଗର ଯେ ତିନି ଜଣ ତିନି ଭାଇ ଚଲିଗଲେ ମୁନିଙ୍କ ସଙ୍ଗର ଯେ ତିନି ଜଣ ପହୁଞ୍ଚିଲେ ନିଗଡ଼ କାନନ ଯେ ତିନି ଜଣ ପ୍ରବେଶିଲେ ନିଗଡ଼ କାନନ ଯେ ତିନି ଜଣ ତହିଁରୁ ସରଜୁ ନଦୀ ପାର ହୋଇଗଲେ ତହିଁରୁ ସରଜୁ ନଦୀ ପାର ହୋଇଗଲେ ଘୋରଗିରି ବନେ ଯାଇ ପ୍ରବେଶ ହୋଇଲେ ଯେ କାମେଶ୍ୱର ଘୋରଗିରି ବନେ ଯାଇ ପ୍ରବେଶ ହୋଇଲେ ଯେ ପହୁଞ୍ଚିଲେ ସେ ନଦୀ ତଟର ଯେ କାମେଶ୍ୱର ପହଞ୍ଚିଲେ ସେ ନଦୀ ତଟର ଯେ ଗୁରୁଦେବ କିଛି ଧନୁବିଦ୍ୟା ଶିକ୍ଷା କରିବା ହଁ ହଁ ଗୁରୁଦେବ କମୁନି ବେନି ଭାଇକି ବସାଇ କୌଶିକ ମୁନି ଧନୁବିଦ୍ୟା ଶିଖାଇଲେ ମନ୍ତ୍ର
ଗୁରୁଦେବ ଏହାର ନାମ ହେଉଛି ପବନାସର। ହଁ ଗୁରୁଦେବ ଜଳସରକୁ ସେ ରକ୍ଷା କରେ। ହଁ ଗୁରୁଦେବ